ନମସ୍କାର, ଓଡ଼ିଶା ଷ୍ଟୋରିଜ୍ ନେଇ ଆସିଛି ଆଜି ଆପଣମାନଙ୍କ ପାଖକୁ ଆଉ ଏକ କାହାଣୀ, ଆଉ ଏକ ବାଳକର କାହାଣୀ, ଆଉ ଏକ ଶହୀଦ, ଏଇ କଳିଙ୍ଗ ମାଟିର ଜଣେ ବୀର ଶିଶୁର କାହାଣୀ। କାଳ ରାତି ଆଜି ଭିଜୁଛି ବର୍ଷାରେ, ଫୁଲି ଉଠେ ଆଜି ବ୍ରାହ୍ମଣୀ ତଟ। ପ୍ରଚଣ୍ଡ ଢେଉ ଗର୍ବେ ଉଲ୍ଲସିତ, ପ୍ରହରୀ ତାର ଆଜି ବାଜି ରାଉତ। ବାରଶତ ସିଂହର ବୁଦ୍ଧୁ ତାର, ବାରଶତ ସୂର୍ଯ୍ୟର ତାର ଶୌର୍ଯ୍ୟ, ବାରଶତ କୋଣାର୍କର ଧର୍ମପଦ ସେ 12 ବରଷର ବାଜି ରାଉତ। ଦେଶ ମାତୃକାର ଅଲିଅଳ ଧନ, କୋମଳ ହାତେ ତା ଦମ୍ଭର କାତ, କର୍ମ ଧର୍ମର କୁରୁକ୍ଷେତ୍ରେ ଆଜି ଅଭିମନ୍ୟୁ ସାଜେ ବାଜି ରାଉତ। ଗୋରା ଶାସକର ହୀନ ପ୍ରତାରଣା, ପ୍ରତାଡ଼ିତ ଆଜି ସାରା ମୁଲକ, ଋଣ ଅଟେ ତାର ଜୀବନର ଋଣ, ରଚିଯିବ ଆଜି ମହାଭାରତ। ଫିରଙ୍ଗୀ ସୈନ୍ୟ ଚିତ୍କାର କଲା, ନଦୀ ପାର କର ତୁଚ୍ଛ ବାଳକ, ସେ କି ଜାଣେ ଆଜି ତୁଠର ପ୍ରହରୀ କଳିଙ୍ଗର ସୁତ ବାଜି ରାଉତ। ପ୍ରହାର କଲା ସେ ନପୁଂସକ ସେନା, ରକ୍ତରେ ଲାଲ ବ୍ରାହ୍ମଣୀ ସ୍ରୋତ, ଲେଖିଗଲା ତାର ଜୀବନର ଗାଥା ବିଶ୍ୱ ଭବନରେ ବାଜି ରାଉତ। ଡକ୍ଟର ସୂର୍ଯ୍ୟ ଆଚାର୍ଯ୍ୟଙ୍କର ଲେଖା ଏହି ବାଜି ରାଉତଙ୍କ ଜୀବନକୁ ନେଇ। ବର୍ଷା ପଡ଼ୁଥିବା ସେ ରାତି ଯେ ପାଲଟିଯିବ ଏକ କାଳରାତ୍ରି ନୀଳକଣ୍ଠପୁର, ଢେଙ୍କାନାଳ, ଓଡ଼ିଶା ଏବଂ ଭାରତ ପାଇଁ, ଏକଥା କେହି କେବେ ଭାବିନଥିଲେ। ଆଦେଶ, କୋଳାହଳ, ପାଟିତୁଣ୍ଡରୁ ଆରମ୍ଭ ହୋଇଥିବା ଏହି ରାତ୍ରି ଦେଇଥିଲା ଭାରତକୁ ଦେଶର ସର୍ବକନିଷ୍ଠ ଶହୀଦ। ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ନିକଟ ବ୍ରାହ୍ମଣୀ ନଦୀ ପଠାରେ ଘଟିଥିବା ଏହି ଘଟଣା ଥରାଇ ଦେଇଥିଲା ସମସ୍ତଙ୍କର ଛାତି। ଏହି ଘଟଣାରେ ଶହୀଦ ହୋଇଥିବା ସାତ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଥିଲେ 12 ବର୍ଷର କୁନି ପିଲା ଶହୀଦ ବାଜି ରାଉତ। ତତ୍କାଳୀନ ଢେଙ୍କାନାଳ ଗଡ଼ଜାତର ନୀଳକଣ୍ଠପୁର ଗ୍ରାମରେ 1926 ମସିହା ଅକ୍ଟୋବର ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ ବାଜି ରାଉତ। ଜନ୍ମ ହୋଇଥିଲା ଏକ ଗରିବ ଖଣ୍ଡାୟତ ପରିବାରରେ। ପିଲାଟି ଦିନରୁ ହୋଇଯାଇଥିଲେ ବାପ ଛେଉଣ୍ଡ। ଏହାପରେ ମା ପର ଘରେ କାମ କରି କରୁଥିଲେ ପରିବାର ପ୍ରତିପୋଷଣ। ବାପା ଯେତେବେଳେ ଜୀବିତ ଥିଲେ, ସେ କାମ କରୁଥିଲେ ସେଇ ବ୍ରାହ୍ମଣୀ ନଦୀରେ ଡଙ୍ଗା ବାହକ ଭାବରେ। ପରେ ଟିକେ ବଡ଼ ହେଲା ପରେ ବାଜି ରାଉତ ମଧ୍ୟ ଆପଣେଇ ନେଇଥିଲେ ସେହି କାମକୁ ଏବଂ ଏହି ସମୟରେ ସେ ଭାଗ ମଧ୍ୟ ନେଇଥିଲେ ସେ ସମୟରେ ହୋଇଥିବା ପ୍ରଜାମଣ୍ଡଳ ଆନ୍ଦୋଳନରେ। ସେ ସମୟରେ ଇଂରେଜ ସରକାର ନିଜର ଶାସନ ପ୍ରଣାଳୀକୁ ସରଳ କରିବା ପାଇଁ ସମଗ୍ର ଭାରତକୁ ଦୁଇ ଗୋଟି ଭାଗରେ ବିଭକ୍ତ କରିଥିଲେ। ଗୋଟିଏ ହେଉଛି ଗଡ଼ଜାତ ଏବଂ ଅନ୍ୟଟି ହେଉଛି ମୋଗଲବନ୍ଦୀ। ଗଡ଼ଜାତ ଅଞ୍ଚଳ ହେଉଥିଲା ରାଜାଙ୍କ ଦ୍ୱାରା ଶାସିତ ଏବଂ ମୋଗଲବନ୍ଦୀ ଅଞ୍ଚଳ ହେଉଥିଲା ଜମିଦାରମାନଙ୍କ ଦ୍ୱାରା ଶାସିତ। ଏହି ସମୟରେ ସେହି ରାଜା ଜମିଦାରମାନେ କରୁଥିଲେ ଅନେକ ଅତ୍ୟାଚାର, ଅନେକ ଶୋଷଣ ସାଧାରଣ ଜନତାଙ୍କ ଉପରେ। ଢେଙ୍କାନାଳର ତତ୍କାଳୀନ ଗଡ଼ଜାତର ରାଜା ଥିଲେ ରାଜା ଶଙ୍କର ପ୍ରତାପ ସିଂଦେବ ମହେନ୍ଦ୍ର ବାହାଦୁର। ସେ ମଧ୍ୟ କରୁଥିଲେ ଅନେକ ଅତ୍ୟାଚାର। ବେଠି, ବଗାରି, କରରେ ଶୋଷିତ ହେଉଥିଲେ ସାଧାରଣ ଜନତା। ଏପରି ମଧ୍ୟ ନିୟମ ଥିଲା, ରାଜାଙ୍କ ବ୍ୟତୀତ କେହି ନିଶ ରଖୁନଥିଲେ। ଯଦି ବା କିଏ ନିଶ ରଖୁଥିଲା, ତାର ନିଶକୁ ଉପାଡ଼ି ଦେଉଥିଲେ। ଆଇନ ଅମାନ୍ୟ କରୁଥିଲେ ମିଳୁଥିଲା ଅକଥନୀୟ ଅତ୍ୟାଚାର ଏବଂ ନିର୍ଯାତନା। ଛୋଟ ଦିନରୁ ଏସବୁ ଦେଖି ବାଜି ରାଉତ ମଧ୍ୟ ଭାଗ ନେଇଥିଲେ ସେ ସମୟରେ ଆରମ୍ଭ ହୋଇଥିବା ପ୍ରଜାମଣ୍ଡଳ ବିଦ୍ରୋହରେ। ବାନର ସେନାର ସକ୍ରିୟ ସଭ୍ୟ, ସାହାଯ୍ୟ କରୁଥିଲେ ଖବର ତଥା ଗୁପ୍ତ ସୂଚନାର ଆଦାନ ପ୍ରଦାନରେ। ଶ୍ରୀ ବୈଷ୍ଣବ ଚରଣ ପଟ୍ଟନାୟକ ଏହି ସମୟରେ ନେତୃତ୍ୱ ନେଇଥିଲେ ସେ ଅଞ୍ଚଳର ପ୍ରଜାମଣ୍ଡଳର। ଏହାକୁ ଦମନ କରିବା ପାଇଁ ରାଜା ମଧ୍ୟ ସହଯୋଗ ଲୋଡ଼ିଥିଲେ ଗୋରାସେନାଙ୍କର। ବିଭିନ୍ନ ସ୍ଥାନରୁ ପୁଲିସମାନେ ଆସି ଯୋଡ଼ି ହୋଇଥିଲେ ଢେଙ୍କାନାଳରେ ଏବଂ ପରେ ସେମାନେ ଗମନ କରିଥିଲେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ। 1938 ମସିହା ଅକ୍ଟୋବର ମାସ 11 ତାରିଖର ସେହି ରାତ୍ରି, ଇଂରେଜ ସେନା ଆସୁଥିବାର ଖବର ପାଇ ବିଦ୍ରୋହୀମାନେ ଲୁଚାଇ ଦେଇଥିଲେ ଡଙ୍ଗା ସବୁ। କାରଣ ନଦୀ ପାର ହେଲେ ସିନା ସେମାନେ ଆସି ପହଞ୍ଚିବେ ନୀଳକଣ୍ଠପୁରରେ ତଥା ଢେଙ୍କାନାଳର ଅନ୍ୟାନ୍ୟ ସ୍ଥାନମାନଙ୍କରେ। ସେଦିନ ଘାଟ ଜଗିବାର ଦାୟିତ୍ୱ ଥିଲା ବୀର ବାଜିଆ ବା ବାଜି ରାଉତଙ୍କ ଉପରେ। ନିର୍ଦ୍ଦେଶ ଥିଲା, ଇଂରେଜ ଯେମିତି ଘାଟ ପାର ନ କରନ୍ତି। ବର୍ଷା ହେଉଥିବା ସମୟରେ ରାତିରେ ଆସିଯାଇଥିଲା ଇଂରେଜ ଦଳ। ଆଦେଶ କଲା ପରେ ମଧ୍ୟ କିଛି ଶୁଣିନଥିଲା ବାଜି ରାଉତ। ପୁଲିସ ଭାବିଲେ, ଛୋଟ ବାଳକ, ତାକୁ ଡରେଇଲେ ଡରିଯିବ। ହେଲେ ସେଟା ହେଲା ନାହିଁ। ଯେତେ ଡରେଇଲେ ମଧ୍ୟ ଡରିଲା ନାହିଁ ବାଜି ରାଉତ। ପାତିଲା ନାହିଁ ମୁଣ୍ଡ ସେଇ ଇଂରେଜ ସେନାଙ୍କ ସାମ୍ନାରେ। ଶେଷରେ ସେମାନେ କ'ଣ କଲେ? ନିରସ୍ତ୍ର ବାଜି ରାଉତ ଉପରେ ଗୁଳି ଚାଳନା କଲେ। ଏସବୁ ଭିତରେ ଗୁଳିର ଶବ୍ଦ ଏବଂ ପାଟିତୁଣ୍ଡ ଶୁଣି ଅନେକ ଲୋକ ଗାଁରୁ ଧାଇଁ ଆସିଯାଇଥିଲେ। ବନ୍ଧା ଡଙ୍ଗାର ଦଉଡ଼ି କାଟିଦେଇ ନଦୀ ମଝିକୁ ପଳାଇଥିଲେ ଇଂରେଜ ଦଳ ଏବଂ ପୁଣି ସେହି ନଦୀ ମଝିରୁ ଗୁଳି ଚାଳନା କଲେ କୂଳରେ ଥିବା ନିରସ୍ତ୍ର ଗ୍ରାମବାସୀଙ୍କ ଉପରକୁ। ହୃଷି, ରଘୁ, ଗୁର, ନଟ, ଲକ୍ଷ୍ମଣ ଓ ଫଗୁ ଆଦି ଆହୁରି 6 ଜଣ ବ୍ୟକ୍ତି ସେହି ସ୍ଥାନରେ ନଦୀ ପଠାରେ ମୃତ୍ୟୁବରଣ କରିଥିଲେ ଏବଂ ଅନେକ ଲୋକ ଆହତ ମଧ୍ୟ ହୋଇଥିଲେ। ଏହି ଗୁଳିକାଣ୍ଡ ସ୍ତବ୍ଧ କରିଦେଇଥିଲା ଓଡ଼ିଶା ଭୂଖଣ୍ଡକୁ। କାନ୍ଦି ଉଠୁଥିଲା ସମଗ୍ର ନୀଳକଣ୍ଠପୁର। ବାହୁନି ବାହୁନି କାନ୍ଦୁଥିଲେ 12 ବର୍ଷର ବକଟେ ପିଲାକୁ ହରାଇଥିବା ତା ମା'। ତା ପରଦିନ ସମସ୍ତ 7 ଗୋଟି ମରଶରୀରକୁ ନିଆଯାଇଥିଲା କଟକ ସହର। କଟକର ଖାନନଗର ଶ୍ମଶାନରେ ଜଳି ଉଠିଥିଲା 7 ଗୋଟି ଜୁଇ ଗୋଟିଏ ମଶାଣିରେ। ଜଳି ଉଠିଥିଲା ଏକ 12 ବର୍ଷର ବାଳକର ମରିଶରୀର, କିନ୍ତୁ ତାହା ଜାଳି ଦେଇଥିଲା ଏକ ବିଦ୍ରୋହର ବହ୍ନି। ଏହି ଶ୍ମଶାନରେ ଜଳୁଥିବା ଶବକୁ ଦେଖି ସେ ସମୟରେ କବି ସଚ୍ଚିଦାନନ୍ଦ ରାଉତରାୟ ଲେଖି ପକାଇଲେ, "ନୁହେଁ ବନ୍ଧୁ ନୁହେଁ, ନୁହେଁ ଏହା ଚିତା, ନୁହେଁ ବନ୍ଧୁ ନୁହେଁ, ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଏ ଅଲିଭା ମୂକ ଅତି ସଳିତା।" ଆଜି ଭାରତବର୍ଷ ତାର ଏହି କୁନି ସ୍ୱାଧୀନତା ସଂଗ୍ରାମୀ ବୀର ବାଜି ରାଉତଙ୍କୁ ଜ୍ଞାପନ କରୁଛି।